ଯେଉଁ ମହାରାଣୀ ଆଲ୍ଲାଉଦ୍ଦିନ୍ ଖିଲିଜିଠାରୁ ସତୀତ୍ୱ ରକ୍ଷା ପାଇଁ 16,000 ନାରୀଙ୍କ ସହ ଜ୍ୱଳନ୍ତ ଅଗ୍ନିରେ ଆତ୍ମାହୁତି ଦେଇଥିଲେ? କ. ଲକ୍ଷ୍ମୀବାଇ, ଖ. ଦୁର୍ଗାବତୀ, ଗ. ପଦ୍ମିନୀ, ଘ. ଇନ୍ଦିରା। ଯେଉଁ ସମ୍ରାଟ ଶକମାନଙ୍କୁ ଭାରତ ଭୂମିରୁ ତଡ଼ିଥିଲେ ଓ ସକାରୀ ଉପାଧି ପ୍ରାପ୍ତ କରିଥିଲେ? କ. ଭୋଜ, ଖ. ବିକ୍ରମାଦିତ୍ୟ, ଗ. ପୃଥ୍ୱୀରାଜ ଚୌହାନ, ଘ. ରଘୁ। ସେହି ମହାନ ସମ୍ରାଟ ଯିଏ କ୍ରୂର ଶାସକ ମହମ୍ମଦ ଘୋରୀଙ୍କୁ ତାଙ୍କ ଦରବାରରେ ଶବ୍ଦଭେଦୀ ବାଣ ଦ୍ୱାରା ବଧ କରିଥିଲେ? କ. ପୃଥ୍ୱୀରାଜ ଚୌହାନ, ଖ. ବିକ୍ରମାଦିତ୍ୟ, ଗ. କିଶନ ସିଂ, ଘ. ଦୁଷ୍ମନ୍ତ। ଭ୍ରାତୃଭକ୍ତି ଫଳରେ ଯେ ରାଜକୀୟ ସୁଖକୁ ତ୍ୟାଗ କରି 14 ବର୍ଷ ପର୍ଯ୍ୟନ୍ତ ବନବାସରେ ତପସ୍ୱୀ ଜୀବନ ବିତାଇଥିଲେ? କ. ରାଘବ, ଖ. ଭରତ, ଗ. ଶତ୍ରୁଘ୍ନ, ଘ. ଲକ୍ଷ୍ମଣ। ମା'ଙ୍କଠାରୁ ବିଦେଶ ଯିବାର ଆଜ୍ଞା ନ ମିଳିବାରୁ ଯେ ବିଦେଶ ଯିବାର ପ୍ରଲୋଭନ ତ୍ୟାଗ କରିଥିଲେ? କ. ମହାତ୍ମା ଗାନ୍ଧୀ, ଖ. ଆଶୁତୋଷ ମୁଖାର୍ଜୀ, ଗ. ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଘ. ବିବେକାନନ୍ଦ। ଯୁଦ୍ଧଭୂମିରେ ପତି ତାଙ୍କ ସନ୍ତକ ମାଗିବାରୁ ଯେ ନିଜ ମୁଣ୍ଡ କାଟି ଭେଟି ଦେଇଥିଲେ? କ. ହାଡ଼ାରାଣୀ, ଖ. ଯୋଧାବାଇ, ଗ. ଚେନ୍ନମ୍ମା, ଘ. ଶାନ୍ତି ଦେବୀ।